ବିଶ୍ୱର ସର୍ବବୃହତ୍ ଦେଶ ଆମେରିକାରେ କରୋନା ତାଣ୍ଡବ। ପ୍ରଥମ ଦେଶ ଭାବେ 24 ଘଣ୍ଟା ମଧ୍ୟରେ 2000ରୁ ଅଧିକ କରୋନା ଜନିତ ମୃତ୍ୟୁ ଆମେରିକାରେ ଘଟୁଛି, ଯାହାକି ଅନ୍ୟ କୌଣସି ଦେଶରେ ଦେଖିବାକୁ ମିଳିନଥିଲା। ୟୁରୋପରେ ମଧ୍ୟ ତାଣ୍ଡବ ରଚୁଛି କରୋନା, ହେଲେ ଗୋଟିଏ ଦିନରେ 2000ରୁ ଅଧିକ ମୃତ୍ୟୁ ପୂର୍ବରୁ କୌଣସି ଦେଶରେ ମଧ୍ୟ ଦେଖିବାକୁ ମିଳିନାହିଁ। ପ୍ରଥମ ଥର ପାଇଁ ଆମେରିକାରେ ଏପରି କିଛି ସ୍ଥିତି ହୋଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 5 ଲକ୍ଷ ପାର କରିଛି। ମୃତ୍ୟୁ ସଂଖ୍ୟାରେ ୟୁରୋପୀୟ ଦେଶ ଇଟାଲୀ ଠାରୁ ସାମାନ୍ୟ ପଛରେ ଅଛି ଆମେରିକା। ଏପର୍ଯ୍ୟନ୍ତ ଇଟାଲୀରେ ମୃତ୍ୟୁ ସଂଖ୍ୟା 18849 ରହିଥିବା ବେଳେ ଆମେରିକାରେ ଏହା ରହିଛି 18747। ଅର୍ଥାତ୍ ସମୁଦାୟ ମୃତ୍ୟୁ ସଂଖ୍ୟାରେ ମଧ୍ୟ ଆମେରିକା ସମସ୍ତ ରେକର୍ଡ କାଟିବାକୁ ଯାଉଛି। ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ ଯେ ସ୍ଥିତି ଦିନେ ଏପରି ହେବ ତାହା କେହି କଳ୍ପନା କରିନଥିବେ।